ଦେଖନ୍ତୁ, ଆଜିର ଯେଉଁ ଆଲୋଚନା ଚକ୍ର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆୟୋଜନ କରିଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭର୍ସ ଏକ୍ସଟେଣ୍ଡେଡ଼୍ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମାଧ୍ୟମରେ, ସେଇଥିରେ NCRB ରିପୋର୍ଟ ଯେଉଁ ରିସେଣ୍ଟଲି ଆସିଥିଲା, ଯେଉଁଥିରେ କି ଆମେମାନେ ସମସ୍ତେ ଜାଣିଥିଲୁ ମହିଳାମାନେ ଏଇଠି ଓଡ଼ିଶାରେ ଅସୁରକ୍ଷିତ, ଆଉ 23 ବର୍ଷ ଶାସନକାଳ ପରେ ବି ମହିଳାମାନଙ୍କୁ ସମ୍ମାନ ନାହିଁ। 23 ବର୍ଷର ନବୀନ ବାବୁଙ୍କ ଶାସନରେ ମହିଳାଙ୍କୁ ନା ସୁରକ୍ଷା ଅଛି ନା ସମ୍ମାନ ଅଛି। ଅନେକ ଦୁଷ୍କର୍ମ ମହିଳାମାନଙ୍କ ସହିତ ଘଟି ଘଟିକା ଯାଉଛି। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଆପଣ ଯଦି ଦେଖିବେ, ତାହେଲେ ମହିଳାମାନଙ୍କ ସଂଖ୍ୟା ପୁରୁଷଙ୍କ ମୁକାବଲେ କମ୍ପାରେଟିଭଲି ବହୁତ କମିଯାଇଛି। ଏବେ 925 ଆରାଉଣ୍ଡ ଅଛି ଇଜ୍ ଟୁ 1000 ମେଲ୍। ସୋ ସେଇଥିପାଇଁ ସୁଇସାଇଡ୍ ରେଟ୍ ବହୁତ ବେଶୀ ବଢ଼ିଛି। ଆମର ଛୋଟ ଛୋଟ ଝିଅମାନଙ୍କର କିଡ଼୍ନାପିଂ ବହୁତ ବେଶୀ ହେଉଛି, ଆଉ କେହି ବି ଯେଉଁମାନେ କିଡ଼୍ନାପ୍ଡ ହେଉଛନ୍ତି ବହୁତ କମ୍ ଲୋକ ଆସିକି ତାଙ୍କ ପରିବାର ପାଖକୁ ଆସିପାରୁଛନ୍ତି। ଆଜି ସମସ୍ତେ ଜାଣୁଛନ୍ତି କି ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ସୁରକ୍ଷା କେମିତି ପ୍ରଦାନ କରାଯିବ, ମହିଳାମାନଙ୍କୁ ଆଗକୁ କେମିତି ବଢ଼ାଯିବ, SHG ମାଧ୍ୟମରେ ଯେଉଁ ମହିଳାମାନେ ବଞ୍ଚିତ ରହିଯାଉଛନ୍ତି ତାଙ୍କୁ କେମିତି ଠିକ୍ ତାଙ୍କର ଅଧିକାର ମିଳିପାରିବ, ଆଉ ରାଜ୍ୟ ସରକାର କେମିତି ମହିଳାମାନଙ୍କୁ ତାଙ୍କର ଯଥା ସମ୍ମାନ ଦେଇପାରିବ, ସେଇଟାରେ ବିଷୟରେ ହିଁ ବିସ୍ତୃତ ଆମର ଆଲୋଚନା ରହିବ। ଦେଖନ୍ତୁ, ମହିଳାମାନେ ଯାହାକୁ ଭଲ ପାଆନ୍ତି ତାକୁ ଭୋଟ୍ ଦିଅନ୍ତି। ମହିଳାମାନେ ଗୋଟେ କ୍ୟାଟେଗୋରି, ଗୋଟେ ସର୍ଟନ୍ ଷ୍ଟେଟ୍ ଇଲେକ୍ସନ୍ ପରେ ଆସିଥିଲା ସାଇଲେଣ୍ଟ ଭୋଟର୍ସ, ବିହାର ଇଲେକ୍ସନ୍ ପରେ ଆସିଥିଲା କି ମହିଳାମାନେ ସାଇଲେଣ୍ଟ ଭୋଟର୍ସ। ମହିଳାମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଆସ୍ଥା ପ୍ରତ୍ୟେକ ରାଜ୍ୟରେ ଦେଖିକି ଆସିଛନ୍ତି। ଓଡ଼ିଶାରେ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବନେଇଥିବା ଅନେକ ନିୟମ କାନୁନ ଯେଉଁଟା ତାଙ୍କୁ ଆଗକୁ ନେଇକି ଯାଉଛି, ତାଙ୍କର ପ୍ରଗତିକୁ ତାଙ୍କୁ ନେଇକି ଯାଉଛି, ସେହି ବିଷୟରେ ମହିଳାମାନେ ଆଜିକା ଯୁଗରେ ଜାଗ୍ରତ ହୋଇଯାଇଛନ୍ତି। ଏବେ ରିସେଣ୍ଟଲି ନାରୀ ଶକ୍ତି ବନ୍ଧନ ଅଧିନିୟମ ପାଇଁ ଯେଉଁ ପଲିଟିକାଲ ଇକ୍ୱାଲିଟି ମହିଳାମାନଙ୍କୁ ମିଳିଛି, ସେଇଥିରେ ସମସ୍ତେ ବହୁତ ଖୁସି। LPG ଦାମ ବି କମିଲାଣି। ସୋ ସେଇଥିପାଇଁ ଆମେ ଭାବୁଛୁ ନିଶ୍ଚିତ ଭାବରେ ମହିଳାମାନେ ଆହୁରି ତାଙ୍କର ଯେଉଁ ଆସ୍ଥା ଆଉ ଭଲ ପାଇବା ରହିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ସେଇଟା ନିଶ୍ଚିତ ଭାବରେ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।